ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ପୁରା ଘରୋଇ ଷ୍ଟାଇଲରେ ଦେଶୀ ଚିକେନ୍। ଦେଖନ୍ତୁ, ମୁଁ ଏଠି ଦେଶୀ ଚିକେନ୍ କିଛି ନେଇଛି। ସେଥିରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେବା ପରେ କିଛି ସମୟ ପାଇଁ ତାକୁ ଏମିତି ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଚିକେନ୍ ଗୋଳେଇ ନେବା ପରେ ଏଠି ଦେଖନ୍ତୁ, ମୁଁ କିଛି ପିଆଜ କାଟିକି ରଖିଛି ଆଉ କିଛି ଆଳୁ ଆଉ ମସଲା ପାଇଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ନେଇଛି। ଏବେ ଚାଲନ୍ତୁ, ମସଲା ଆମେ ପ୍ରସ୍ତୁତ କରିନେବା। ଯେଉଁ କାଟିକି ରଖିଥିଲି ଅଦା ଆଉ କିଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇ ଆମେ ଆକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଅଦା ରସୁଣକୁ ଏହିପରି ଟିକେ ଗଡ଼ ଗଡ଼ିଆ କରିକି ପେଷ୍ଟ କରିଛି। ପୁରା ମିନ୍ କରିଦେଲେ ଭଲ ଲାଗିବନି। ଏବେ ମୁଁ ଫାଷ୍ଟ କଢ଼େଇ ବସେଇ, କଢ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଛି। ଦେଖନ୍ତୁ, ତେଲ ଟିକେ ଗରମ ହେଲା ପରେ ସେଥିରେ ଅଳ୍ପ ଚିନି ଦେଇଛି। ଚିନି ଦେଇଛି କଲର୍ ପାଇଁ। ଦେଖନ୍ତୁ, ଏହିପରି ଭାବରେ ମୋର ଚିନି କଲର୍ ହେଇ ଆସିଲାଣି। ଏବେ ମୁଁ ପିଆଜ ପକାଇ ନେବି। ଦେଖନ୍ତୁ, ପିଆଜ ପକାଇ ନେଲା ପରେ ଏଠି କିଛି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ତାକୁ ମୁଁ ପକାଇ ନେଇଛି ଫ୍ଲେଭର୍ ପାଇଁ। ଦେଖନ୍ତୁ, ଏବେ ଆକୁ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା ନାଲି ନାଲି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ମୋର ଏମିତି ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ବାଟିକି ରଖିଥିଲି ଅଦା ରସୁଣ ଯେଉଁ ପେଷ୍ଟ କରିକି, ତାକୁ ଏବେ ପକାଇ ନେବା। ପକାଇ ନେଇ ମସଲାକୁ ଭଲ ଭାବରେ ଆମେ କଷିବା। ମସଲା କିଛି ସମୟ କଷିଲା ପରେ ସେଥିରେ ମୁଁ ଦେଇଛି କାଶ୍ମୀରୀ ଲାଲ ମିର୍ଚି ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକାଇ ତାକୁ ଏମିତି ମସଲାଟିକୁ ଭଲ ଭାବରେ ଟିକେ କଷିବା। ଦେଖନ୍ତୁ, ମସଲାଟିକୁ ଏମିତି କଷି ସାରିଲା ପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଛି। ଲୁଣ ପକାଇକି ମସଲାକୁ କଷିବା। ଏମିତି କଷି ସାରିଲା ପରେ କିଛି ଅଳ୍ପ ସେଥିରେ ପାଣି ଦେବେ। ଦେଖନ୍ତୁ, ପାଣି ଦେଲା ପରେ ପାଣିରୁ ତେଲ ଯେମିତି ମସଲା ଛାଡ଼ିଲା ଭଳି ଦେଖାଯାଉଛି। ଏବେ ମୁଁ ସେଥିରେ କିଛି ଘରେ ତିଆରି ହୋଇଥିବା ଗରମ ମସଲା ଆଉ କିଛି ଚିକେନ୍ ମସଲା ପକାଇ ନେଇଛି। ଚିକେନ୍ ମସଲା ପକାଇକି ତାକୁ ଟିକେ ଅଳ୍ପ ସମୟ ପାଇଁ କଷିବା। ଦେଖନ୍ତୁ, ଏମିତି ଭାବରେ ମୋର ମସଲାଟି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ଚିକେନ୍କୁ, ଏବେ ତା ଦେହରେ ପକାଇ ନେବା। ଚିକେନ୍ ପକାଇକି ତାକୁ ଭଲ ଭାବରେ ଗୋଳେଇବା ବା ତା ସହିତ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଭାବରେ ମୁଁ ଗୋଳେଇ ନେଇଛି ତାକୁ। ଯେହେତୁ ଦେଶୀ ଚିକେନ୍, ଆମେ ଆକୁ ଘୋଡ଼େଇ ଘୋଡ଼େଇକି କଷିବା, ନହେଲେ ସିଝିବନି। ଦେଖନ୍ତୁ, ସେଥିପାଇଁ ମୁଁ ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେଇଛି। ଏବେ ଚାଲନ୍ତୁ ଦେଖିବା ଚିକେନ୍। ଦେଖନ୍ତୁ, ଚିକେନ୍ରୁ ମୋର ଏମିତି ପାଣି ବାହାରୁଛି। ତାକୁ ଟିକେ କିଛି ସମୟ ପାଇଁ ଏମିତି ଘୋଡ଼େଇ ଘୋଡ଼େଇକି କଷିବା, କାହିଁକିନା ଦେଶୀ ଚିକେନ୍ ନା, ସିଝିବନି। ଦେଖନ୍ତୁ, ଆଉ କିଛି ସମୟ ପାଇଁ ମୁଁ ଆକୁ ଏମିତି ଘୋଡ଼େଇ ଘୋଡ଼େଇକି ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏବେ ମୋର କଷା ଅଳ୍ପ କିଛି ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଆଳୁ ପକାଇ ନେଇଛି। ଯେହେତୁ କଞ୍ଚା ଆଳୁ ନେଇଛି, ସେ ବି ସିଝିବ ନା, ସେଥିପାଇଁ ଆକୁ କିଛି ସମୟ ଏମିତି ଆଳୁ ଆଉ ଚିକେନ୍ ତାକୁ କଷିବା ଘୋଡ଼େଇକି। ଚାଲନ୍ତୁ ଦେଖିବା, ଏବେ ଚିକେନ୍ କଷା ମୋର ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚିକେନ୍ ବି ସିଝି ଯାଇଛି ଆଉ ଚିକେନ୍ ବି ପୁରା କଷା ହେଇଗଲାଣି। ଏବେ ଦେଖନ୍ତୁ, ଏମିତି ଭାବରେ ଚିକେନ୍ କଷି ନେଲା ପରେ ଏବେ ମୁଁ କିଛି ଗରମ ପାଣି ସେପଟେ ବସେଇ ନେଇଛି, କାହିଁକିନା ଥଣ୍ଡା ପାଣି ଦେଲେ ଭଲ ଲାଗିବନି ଯେହେତୁ ଦେଶୀ ଚିକେନ୍, ସେଥିପାଇଁ ଗରମ କରି ନେଇଛି। ଏବେ ଟମାଟୋ ବି ମୁଁ ପକାଇ ନେଇ, ଯେହେତୁ ଦେଶୀ ଚିକେନ୍ ଥିଲା, ସେଥିପାଇଁ ମୁଁ ଲାଷ୍ଟରେ ଟମାଟୋ ପକାଇଲି। ଟମାଟୋ ପକାଇକି ଆଉ କିଛି ସମୟ ତାକୁ କଷି ନେବା। ଦେଖନ୍ତୁ, ଏବେ ମୋର ଚିକେନ୍ କଷା ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଗରମ ପାଣି ରଖିଥିଲି, ତାକୁ ତା ଦେହରେ ପକାଇ ନେଇଛି। ଏବେ ସେଥିରେ କିଛି ଗରମ ମସଲା ଦେଇଛି। କିଛି ସମୟ ଝୋଳ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଫୁଟିଲା ପରେ ଏବେ ମୋର ଚିକେନ୍ ଝୋଳ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ମୋର ଚିକେନ୍ ତରକାରୀ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଖାଇବା। ପୁରା ଭାତ, ଚିକେନ୍ ଝୋଳ, କାକୁଡ଼ି ସାଲାଡ଼। ମୋତେ ତ ବହୁତ ଜୋରରେ ଭୋକ ଲାଗିଲାଣି। ଚାଲନ୍ତୁ, ମୁଁ ଏବେ ଖାଇବି। ରହିଲି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।